ଗୋଟିଏ କେବେ ଦେଖିଛ କି କଳାକାରଟିଏ କାନ୍ଦିବାର? ହଁ ଆଜ୍ଞା, ଇଏ ସେହି କଳାକାର ଯିଏ ଆଜି କାନ୍ଦି କାନ୍ଦି ଆମ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। କ'ଣ କରିବି, 36 ବର୍ଷ ହେଲାଣି ଆଜ୍ଞା ରୋଲ୍ କରୁଛି, 2 ଥର ଇଣ୍ଟରଭ୍ୟୁ ଦେଇସାରିଲିଣି, 2 ଥର କଲେକ୍ଟର ମହୋଦୟଙ୍କ ପାଖରେ ଫର୍ମ ପକେଇଲିଣି, କିନ୍ତୁ ହେଲେ କଟିଯାଉଛି, ଆଉ କ'ଣ ବା କରିବି। ମୋର ଗୋଟିଏ କଳାକାର ଭତ୍ତା କରିଦିଅ। ଏ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ପଞ୍ଚାୟତ ସୂର୍ଯ୍ୟାନଗର ଗ୍ରାମର ପୂର୍ଣ୍ଣାନନ୍ଦ ବାରିକ, ପେଶାରେ ଜଣେ ବାରିକ ଏବଂ ନିଶା ତାଙ୍କର ଅଭିନୟ କରିବା। କାଳ୍ପନିକ ଠାରୁ ଆରମ୍ଭ କରି ସାମାଜିକ, ଗୀତିନାଟ୍ୟ ଏବଂ ପୌରାଣିକ ଭଳି ବିଭିନ୍ନ ମଞ୍ଚରେ ନିଜର କଳା ପରିବେଷଣ କରନ୍ତି। ଆଜ୍ଞା, ମୁଁ କଳାକାର ଭତ୍ତା ଟିକେ ସହାୟତା ପାଇବି ବୋଲି ଆଜ୍ଞା ଆସି ଏଠି ମୁଁ ଆପତ୍ତି କରୁଛି କଲେକ୍ଟର ମହୋଦୟଙ୍କ ପାଖରେ। କ'ଣ କରିବି, କିନ୍ତୁ କଳା ଅଭିନୟ କରି କରି ଆସିକିନି ମୋ ବୟସ ହେଲା, କିନ୍ତୁ ମୁଁ କଳାକାର ଭତ୍ତାଟି ପାଇପାରୁନାହିଁ। ଯିଏ କଳା ଦେଖୁଛି ଦୁନିଆରେ ସିଏ କଳାକାର ସହାୟତା ପାଇପାରୁନାହିଁ, କିନ୍ତୁ ଯିଏ ଟିକେ କିନି ବଜାଉଛି, ଭାଗବତ ପଢ଼ୁଛି, ସେ ହିଁ ପାଉଛନ୍ତି। ଆମେ ଆଉ ସରକାରଙ୍କ ପାଖରେ ଏତିକି ଆଉ କ'ଣ କହିବୁ ବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କିନ୍ତୁ ଅବିକା ସ୍ତ୍ରୀ ଲୋକଙ୍କର 40 କରିଛି, ପୁରୁଷ ଲୋକଙ୍କର 50 କରିଛି। ମୁଁ ଆପଣଙ୍କ ପାଖରେ ଏତିକି କର୍ତ୍ତବ୍ୟ କରୁଛି, ଏଥରକ ମୋର ସହାୟତା ଟିକେ ଦେଖନ୍ତୁ। ସେଥିପାଇଁ ମଧ୍ୟ ତାଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ମିଳିଛି। ନିଜ ପେଟ ପୋଷିବା ପାଇଁ ଗୁଲନଗର ଛକରେ ଏକ କେବିନ୍ରେ ସେଲୁନ୍ କରି ଲୋକଙ୍କ ଚୁଟି ଦାଢ଼ି କାଟି ସେଥିରୁ ଯାହା ରୋଜଗାର କରିଥାନ୍ତି ସେଥିରେ ତେଲ ଲୁଣ ପରିବାର ପ୍ରତିପୋଷଣ ହୋଇଥାଏ। ଆମର ଗୁଲନଗର ଛକରେ ସେଲୁନ୍ଟିଏ ଅଛି, ସେଥିରୁ ଯାହା ରୋଜଗାର ହୁଏ ଆମେ 2 ଜଣ ଚଳୁ। ଆଉ ତାଙ୍କର ସେ ସବୁ କଳାକାର ନାଚ ଗୀତ ଯାତ୍ରା ସବୁଥିରେ ପାର୍ଟ କରନ୍ତି, ସବୁ ତାଙ୍କ ଠି ଗୁଣ ଅଛି। ହେଲେ ଆଉ ତାଙ୍କ ଦେହ ସବୁବେଳେ ଖରାପ, ଆଉ ରୋଜଗାର ଏତେ ନାହିଁ, ଆମେ ଚଳିପାରୁନୁ, ହେଉନି। ଆମେ 2 ଜଣ ବେମାରିଆ, ଆମ ପାଖରେ କେହି ସାହା ଭରସା ନାହାନ୍ତି, ପୁଅ ଝିଅ କେହି ନାହାନ୍ତି, ଯେତିକି ରୋଜଗାର କରୁଛୁ ସେ ଘଟୁନି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ କରନ୍ତେ ଆମେ ଉପକୃତ ହୁଅନ୍ତୁ। କିନ୍ତୁ ସବୁଠାରୁ ବ୍ୟତିକ୍ରମର ବିଷୟ ଏହା ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ବାରମ୍ବାର ଆବେଦନ କଲା ସତ୍ତ୍ୱେ ମଧ୍ୟ ତାଙ୍କ ନାଁକୁ ଉଠାଯାଉନି। ଯେଉଁଠିକି ଅନ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ପୂର୍ଣ୍ଣାନନ୍ଦ ବାରିକଙ୍କୁ କାହିଁକି ନୁହଁ? ସେବେଳେ ପୂର୍ଣ୍ଣାନନ୍ଦ ବାରିକଙ୍କ ନିକଟରେ କଳାକାର ଭାବେ ସବୁ ପ୍ରକାରର ପ୍ରମାଣପତ୍ର ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ କାହିଁକି କଳାକାର ଯୋଜନାରେ ସାମିଲ କରାଯାଉନାହିଁ, ତାହା ଏବେ ବର୍ତ୍ତମାନର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ପୂର୍ଣ୍ଣାନନ୍ଦ ବାରିକ ହେଉଛନ୍ତି ପ୍ରକୃତରେ ଜଣେ କଳାକାର। ସିଏ କଳା ମଞ୍ଚ ଦେଖିଲେ କେବେ ନିଜକୁ ରଖିପାରନ୍ତି ନାହିଁ, ରୋକିପାରନ୍ତି ନାହିଁ। ସିଏ କଳା ମଞ୍ଚରେ ଯାଇ ଠିଆ ହୁଅନ୍ତି, ବିଭିନ୍ନ ଅଭିନୟରେ ସେ ଅଭିନୟ କରିଛନ୍ତି। କଟକ, ଭୁବନେଶ୍ୱର ଆଉ ବ୍ଲକ ମାଧ୍ୟମରେ ବି ସେ ବହୁତ ପରିଚିତ ଅଛନ୍ତି, ଅଡ଼ିସନ୍ ଦେଇଛନ୍ତି, ଅଡ଼ିସନ୍ରେ ବି ପାସ୍ କରିଛନ୍ତି। ତେଣୁକରି ତାଙ୍କୁ କଳାକାର ଭତ୍ତା ରୂପରେ କାହିଁ ରିଜେକ୍ଟ କରାଯାଉଛି? ଆଉ ଗୋଟିଏ ଛୋଟିଆ କୀର୍ତ୍ତନ ମଣ୍ଡଳୀ ବି ସେ ଗଢ଼ିଛନ୍ତି, ଏତେ କରିସାରିଲା ପରେ ବି ତାଙ୍କର ବୟସ ଅନୁସାରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଦିଆଯାଉନାହିଁ। ଏଇଟା କ'ଣ ଗଭର୍ଣ୍ଣମେଣ୍ଟଙ୍କର ପ୍ରକୃତ ନ୍ୟାୟ? ଏଇଟା ପ୍ରକୃତ ନ୍ୟାୟ? ତାଙ୍କର ପୁଅ ଝିଅ କେହି ନାହାନ୍ତି, ସେ ନିଆଶ୍ରୀ ଲୋକ, ଏଣେ ରୋଗରେ ପୀଡ଼ିତ ହୋଇଗଲେଣି ବୟସ ଅନୁସାରେ। ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ, ଏତିକି ଆମେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ସେ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ପୂର୍ଣ୍ଣାନନ୍ଦ ବାରିକୁ ଟିକେ ସାହାଯ୍ୟ କରନ୍ତୁ କଳାକାର ଭତ୍ତା ପାଇଁ। ବିଭିନ୍ନ ଅଡିସନରେ ମଧ୍ୟ ତାଙ୍କୁ ସାବାସ ମିଳେ, ଶେଷରେ ତାଙ୍କୁ ନିରାଶ ସ୍ୱାଦ ଚାଖିବାକୁ ପଡ଼ିଥାଏ। ଏଥର ସେ ଧୈର୍ଯ୍ୟ ହରା ହୋଇ ମଧ୍ୟ ଆଶା ଛାଡ଼ି ନାହାନ୍ତି। ତେବେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଳାର ପୂଜାରୀ ହୋଇବେ ବୋଲି କହିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆବେଦନ ତଥା ନିବେଦନ କରିଛନ୍ତି ତାଙ୍କୁ ଗୋଟିଏ କଳାକାର ଭତ୍ତା କରିଦେବାକୁ। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜକୁ କଳାକାର ଯୋଜନାରେ ସାମିଲ କରିବାକୁ ମଧ୍ୟ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।